ବିବେକ ଭୁଲି କରୁଛ ପାଲା ସ୍କୁଲ ଗେଟ୍ରେ ପଡ଼ିବ ତାଲା। ତ ଆଉ କିଏ କହୁଛି ଭାଙ୍ଗିବା ପାଇଁ ଆଦେଶ ଦିଅ, ଗଢ଼ିଛ କେତେ ଜବାବ ଦିଅ। ଏଭଳି କିଛି ଶାଣିତ ଢଙ୍ଗରେ ନାରା ଦେଇ ବିକ୍ଷୋଭ କରିଛନ୍ତି ଦେଶର ଆଗାମୀ ଭବିଷ୍ୟତ। ଆନ୍ଦୋଳନ, ପ୍ରତିବାଦ, ନାରା ଏବଂ ଚେତାଶୂନ୍ୟ ରାଜଧାନୀର ଛାତି ଉପରେ ଛାତ୍ରୀଙ୍କ ଗର୍ଜନ। ନିଜ ବିଦ୍ୟାଳୟକୁ ବଞ୍ଚାଇବା ପାଇଁ ଛାତ୍ରୀଙ୍କ ଧାରଣା। ହଜିଯିବ କି 57 ବର୍ଷ ସ୍କୁଲର ପରିଚୟ? ପହଞ୍ଚିଲେ ବିଧାୟକ, ପ୍ରତିଶ୍ରୁତି ଦେଲେ ବିଇଓ। ଦୃଶ୍ୟ ରାଜଧାନୀ ଭୁବନେଶ୍ୱରସ୍ଥିତ ୟୁନିଟ୍ 9 ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର, ଯେଉଁଠି ଛାତ୍ରୀମାନେ ବିଦ୍ୟାଳୟ ଆଗରେ ତାଲା ପକାଇ ଧାରଣା ଦେଉଛନ୍ତି। କହିଲେ ଏ ସ୍କୁଲ ଏଠୁ ହଟିବ ନାହିଁ। ଧାରଣାର କାରଣ ହେଲା, ଗତ କିଛି ଦିନ ତଳେ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସିଥିଲା ଯେ ୟୁନିଟ୍ 9ରେ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଟି ଉଠିଯାଇ ୟୁନିଟ୍ 9 ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ସହ ମିଶିଯିବ ଏବଂ ୟୁନିଟ୍ 9ର ଏହି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 2ର ପାଠପଢ଼ା ହେବ। ଯେହେତୁ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଭିତ୍ତିଭୂମିର ଅଭାବ ରହୁଛି, ତେଣୁ ଉଚ୍ଚ ଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ୟୁନିଟ୍ 9ର ସ୍କୁଲ ଛାତ୍ରୀଙ୍କ ପାଖରେ ପହଞ୍ଚିବା ପରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଯଦି ମଝିରେ ଜିନିଷ ଉଠିଥିଲା, ଆମେ ମାନ୍ୟବର ବିଧାୟକ ସମୀର ଦାସ ମନ୍ତ୍ରୀଙ୍କ ପାଖକୁ, କଲେକ୍ଟର ପାଖକୁ ଯାଇଥିଲୁ। ମାନ୍ୟବର ବିଧାୟକ ଆଜି ଲେଟର ଗଲା ପରେ ମନ୍ତ୍ରୀ ଏଠିକି ଆସିଥିଲେ। ଆସିଲା ପରେ ଆକୁ ସ୍ଥଗିତ ରଖିବାକୁ କଥା ହେଇଥିଲା। +2ଟା ଏଠି ଖୋଲାଯିବ, କିନ୍ତୁ ଗାର୍ଲସ ହାଇସ୍କୁଲ ଉଠିବ ନାହିଁ। ତାପରେ ପୁନର୍ବାର୍ତ୍ତୀ ମନ୍ତ୍ରୀ ପଦ ଚେଞ୍ଜ ହେବା ପରେ ଆଜିର ଏ ଘଟଣାରେ ସେମାନେ ଲେଟର କରୁଛନ୍ତି ମର୍ଜ କରିବା ପାଇଁ। ତେଣୁକରି ଆମେ ଏହାର ପ୍ରତିବାଦ ବିରୋଧ କରୁଛୁ। ଏଇ ସ୍କୁଲଟା ଏଇଠି ରହୁ, ଆମର ଗୋଟେ ଡିମାଣ୍ଡ, ସ୍କୁଲ ରହୁ, +2 ଖୋଲିବାର ଅଛି ଖୋଲାଯାଉ, କି ସ୍କୁଲଟା ଏଇଠି ରହୁ। ଅନ୍ୟପଟେ ଧାରଣା ଜୋରଦାର ହେବା ପରେ ବିଧାୟକ ସୁରେଶ ରାଉତରାୟ ମଧ୍ୟ ପହଞ୍ଚିଥିଲେ, ଛାତ୍ରୀଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଥିଲେ। 10ଟା ସମୟରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ଛାତ୍ରୀମାନେ ଖରାରେ ଧାରଣା ଦେଉଥିଲେ, ହେଲେ ଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କ ଦେଖା ନଥିଲା। ପରେ ଦିନ 12ଟା ପରେ ବିଓ ଆସିଥିଲେ, ଶିକ୍ଷକ, ଶିକ୍ଷୟତ୍ରୀ ଏବଂ ଅଭିଭାବକଙ୍କ ସହ ଆଲୋଚନା କଲେ। କହିଲେ, ମୁଁ କଥା ହୋଇ ଉପରେ ଜଣାଇବି। ମୁଁ ସାର୍ ଜଣେଇଦେବି, ସାର୍ ଡିଓ ସାର୍ଙ୍କ ତରଫରୁ ମୁଁ ଆସିଛି ସାର୍ ଏଠିକି। ଯାହା ଏଠିକାର ଇନଫର୍ମେସନ୍ ପିଲାଙ୍କ ପାଖରୁ ଆଉ ଗାର୍ଡିଆନ୍ମାନଙ୍କ ପାଖରୁ ଶୁଣିବି, ଇମିଡିଏଟ୍ ସାର୍ ମୁଁ ଜଣେଇବି ହାୟର କ୍ୱାର୍ଟର୍କୁ, ସୋ ଦେଟ୍ ଯାହା। ଅନ୍ୟପଟେ ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ସଫା ସଫା ମନା କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ସ୍କୁଲ ଉଠେ ଏ ଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହେବ? ଆଜି ଧାରଣା ଦେବା ସମୟରେ ଗୁରୁତର ହୋଇଥିବା ଛାତ୍ରୀଙ୍କ କଥା କିଏ ବୁଝିବ? 57 ବର୍ଷର ଏ ସ୍କୁଲର ପରିଚୟ ହଜିଲେ କିଏ ହେବ ଦାୟୀ? ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ସାହୁଙ୍କ ସହ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।